ହାଏ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ମା ତାରାତାରିଣୀ, ଯେଉଁଟାକି ଗଞ୍ଜାମର ପୁରା ପ୍ରସିଦ୍ଧ ତାରାତାରିଣୀ ଟେମ୍ପଲ୍, ସେଇଠିକି ଆସିଛି। ଥମ୍ବନେଲ୍ ଦେଖିବି ଆପଣମାନେ ଜାଣିସାରିଥିବେ ଭିଡ଼ିଓ ଆଗକୁ କ'ଣ ଅଛି। ଦେଖନ୍ତୁ, ଯେହେତୁ ସେଇଠିକି ଛାଡ଼ୁନାହାନ୍ତି ନିଜର ପର୍ସନାଲ୍ ଗାଡ଼ି, ବସ୍ରେ ହିଁ ଆପଣମାନଙ୍କୁ ଯିବାକୁ ହେବ। ଆଉ ଆମେ ବସ୍ରେ ଅଲରେଡ଼ି ଟିକେଟ୍ କାଟି ଦେଇଥିଲୁ ଯିବା ଆଉ ଆସିବାର। ଏବେ ଆମେ ବସ୍ରେ ଅଛୁ। ଦେଖନ୍ତୁ ରାସ୍ତାଟି କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ଜାଗାଟି। ଆଉ ବସ୍ରେ ବସି ଆନନ୍ଦ ନେବାର ବି ମଜାଟା ଅଲଗା। ମୋତେ ତ ବହୁତ ଖୁସି ଲାଗୁଥିଲା। ଆଉ କେଉଁମାନେ ତାରାତାରିଣୀ ଅଲରେଡ଼ି ଆସିଛନ୍ତି ଆଉ ତାରାତାରିଣୀ ଜାଗାଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ନିଶ୍ଚୟ କହିବେ। ମା ତାରାତାରିଣୀ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଦେଖନ୍ତୁ, ଆଉ ପାଖାପାଖି ବାଟ ଅଛି, ଅଲରେଡ଼ି ଆମେ ପହଞ୍ଚିଯିବୁ ତାରାତାରିଣୀ ମନ୍ଦିରରେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ଭିଡ଼ିଓଟି କଣ୍ଟିନ୍ୟୁ କଲେ ହିଁ ଆପଣ ତାରାତାରିଣୀ ମନ୍ଦିର ଦେଖିପାରିବେ। ପୁରା ପାହାଡ଼ ଉପରେ। ଆଉ ଦେଖନ୍ତୁ ରାସ୍ତା, ଆଉ ସେପଟେ ଦେଖନ୍ତୁ କେତେ ପାହାଡ଼, ଆଉ କେତେ ତଳକୁ ଚାହିଁବାକୁ ତ ଡର ଲାଗୁଛି। ଫାଇନାଲି ଏବେ ତାରାତାରିଣୀ ଟେମ୍ପଲ୍ ଆଗରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଏଇଠି ମାଙ୍କଡ଼ମାନେ କେମିତି ଅଛନ୍ତି। କେତେ ସୁନ୍ଦର ଲାଗୁଛି ନା ମାଙ୍କଡ଼କୁ ଦେଖିବାକୁ। ଏସବୁ ମାଙ୍କଡ଼ମାନେ ବସିଛନ୍ତି। ପୁରା ପାହାଡ଼ ଏରିଆ। ପ୍ରସିଦ୍ଧ ଠାକୁରାଣୀ ମା ତାରାତାରିଣୀ। ଆଉ ଏଇଠି ମୋତେ ଲାଗୁଛି କାମ ଚାଲିଥିଲା ବୋଧେ, ନୂଆ ନୂଆ କିଛି ହେବ, ସେଥିପାଇଁ କାମ ଚାଲିଥିଲା। ଆମେ ଏବେ ଅଲରେଡ଼ି ମନ୍ଦିର ଭିତରକୁ ଯିବୁ। ଯେହେତୁ ମନ୍ଦିର ଭିତରର ଏଲାଉ ନାହିଁ, ତ ମନ୍ଦିର ତାରାତାରିଣୀ ମୁଁ ଭିତରକୁ ଯାଏ ଗଲି ଯେ, କିନ୍ତୁ ଉଠେଇ ପାରିଲିନି, ମାନେ ଭିଡ଼ିଓରେ ନାହିଁ। ମା ତାରାତାରିଣୀଙ୍କର ଭିତରର ଫଟୋ ନାହିଁ, କେବଳ ବାହାରର ହିଁ ଅଛି। ମୁଁ ବାହାରର ହିଁ ଆପଣମାନଙ୍କୁ ଦେଖେଇ ପାରିବି। ଦେଖନ୍ତୁ ଧନ, ମୁଁ ପୁରା ରେଡ଼ି। ଦେଖନ୍ତୁ ଏଇଟା ତା'ର ସାମ୍ନା ପଟ। ଦେଖନ୍ତୁ ଧନ ମୁଁ ଏବେ ବସି ପଡ଼ିଥିଲୁ। ଏଇଠି ଭୋଗ ସବୁ ମିଳୁଥିଲା, ଆପଣମାନେ ଭୋଗ ନେଇ ମନ୍ଦିର ଭିତରକୁ ଯାଇପାରିବେ। ଆଉ ଏଇଠି ବି ଫଟୋ ଉଠେଇବାର ବି ସୁବିଧା ଅଛି। ଆମେ ଫଟୋ ବି ଉଠେଇଥିଲୁ ଆଉ ସାଙ୍ଗେ ସାଙ୍ଗେ ସେମାନେ 10 ମିନିଟ୍ ଭିତରେ ଫଟୋ କାଢ଼ିକି ଆପଣମାନଙ୍କର ଦେଇ ଦେଉଥିଲେ। ଯାହାର କି ଦୁଇଟା ଫ୍ରି ମାନେ ପ୍ରାଇସ୍ ଥିଲା, ଗୋଟେ ଥିଲା 50 ଟଙ୍କାରେ ଫଟୋ ଦେବେ ଆଉ ଗୋଟେ ଥିଲା 100 ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଏ ଜାଗାଟା। ଦେଖନ୍ତୁ ମନ୍ଦିରର ଦେଖିବାକୁ ଯେମିତି ସୁନ୍ଦର ଥିଲା, ଭିତରେ ମାଆଙ୍କର ଦର୍ଶନ କରି ବହୁତ ଖୁସି ଲାଗିଲା। କୁହନ୍ତି ଭାଗ୍ୟରେ ଥିଲେ ହିଁ ମାଆଙ୍କର ଦର୍ଶନ ମିଳେ। ବହୁତ ଦିନର ଇଚ୍ଛା ଥିଲା, ବହୁତ ଦିନର ବି ଅଭିଳାଷ ଥିଲା ଆସିବା ପାଇଁ। ଆଉ ମାଆଙ୍କର ଡୋରି ଲାଗିଲା, ମୁଁ ମାଆଙ୍କ ପାଖକୁ ଆସିପାରିଲି। ଦେଖନ୍ତୁ ଏଇଠି ବି ଆଉ ଗୋଟେ ଜାଗାରେ ମା ପୂଜା ପାଉଛନ୍ତି। ସେଇଠି ଭିତରେ ତାରାତାରିଣୀଙ୍କର ପୁରା ଇଏ ମୂର୍ତ୍ତି ଅଛି, ଆଉ ବାହାରେ ବି ତାଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରିକି ପୂଜା କରାଯାଉଛି। ତାଙ୍କର ତ କେତେ ଆଡ଼େ ମୂର୍ତ୍ତି ଅଛି ଆଉ ବହୁତ ଜାଗାରେ ପୂଜା ଚାଲିଥାଉଛି। ମନ୍ଦିର ଭିତରେ ଛାଡ଼ିଦେଲେ ବି ମନ୍ଦିର ବାହାରେ ବହୁତ ଅଛି। ଏଇଟା ଦେଖନ୍ତୁ ବାହାରର ଦୃଶ୍ୟ। ଦେଖିବେ ଆପଣଙ୍କୁ ତଳକୁ ଯେତେବେଳେ ମୁଁ ଫୋନ୍ ଦେଖେଇବି ତଳକୁ ଚାହିଁ ହେବନି, ଆଉ ବହୁତ ଡର ଲାଗିବ। ଦେଖନ୍ତୁ ସାଙ୍ଗମାନେ, ପୁରା ଉପରେ ମୁଁ ଅଛି ଆଉ ତଳକୁ ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ଭୟଙ୍କର ଦୃଶ୍ୟ। ଦେଖନ୍ତୁ କେତେ ଛୋଟ ଛୋଟ ଦେଖାଯାଉଛି ଘର। ଜାଗାଟା ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ବହୁତ ରିସ୍କ ଜାଗା ଇଏ। ଦେଖନ୍ତୁ ଏଇପଟେ ବି ଆମେ ଆସିଥାନ୍ତୁ, ଏଇଟା ଲିଫ୍ଟ ଦେଇକି ଆସୁଛନ୍ତି, କିନ୍ତୁ କହିଲେ କି ବହୁତ ଭିଡ଼ ରହୁଛି ଆଉ ଘଣ୍ଟାଟେ କି 2 ଘଣ୍ଟା ଜଗିବାକୁ ପଡ଼ିବ। ଯେହେତୁ ମୁଁ ଧନକୁ ଧରିଥିଲି, ମୁଁ କହିଲି କି ନାଇଁ ନାଇଁ ଆମେ ବସ୍ରେ ପଳେଇବା, ଜଲ୍ଦି ପହଞ୍ଚିବା, ଏତେ ସମୟ ୱେଟ୍ କରିହେବନି, ସେଥିପାଇଁ ଆମେ ଏଇଥିରେ ଆସିଲୁନି। ଧନ ବଡ଼ ହେଲା ପରେ ଯଦି ଆମେ କେବେ ଆସୁ, ମୁଁ ନିଶ୍ଚୟ ଏଇଥିରେ ଆସିବି। ଏଇଥିରେ ଆସିବାର ମଜା ତ ବହୁତ ଅଲଗା। ଦେଖନ୍ତୁ ଏବେ ଲିଫ୍ଟ ଉପରକୁ ଆସିବ। ମୋର ତ ବହୁତ ଇଚ୍ଛା ଥିଲା ଏଇଥିରେ ଆସିବାକୁ, କିନ୍ତୁ ସେ କହିଲେ କି ଲେଟ୍ ହେବ, ଘଣ୍ଟାଟେ ଜଗିବାକୁ ପଡ଼ିବ। ଘଣ୍ଟାଟେ ଜଗିବାକୁ ମୁଁ ଭାବିଲି କି ଧନ ରହିବନି, କାନ୍ଦିବ, ସେଥିପାଇଁ ମୁଁ କହିଲି ନାଇଁ ବସ୍ରେ ପଳେଇବା। ବସ୍ରେ ସାଙ୍ଗେ ସାଙ୍ଗେ ହିଁ ପହଞ୍ଚିଗଲୁ, ଏଥିରେ ଟିକେ ୱେଟ୍ କରିବାକୁ ପଡ଼ିଥାନ୍ତା। ଦେଖନ୍ତୁ ଧନ ଏବେ ମୋ ପାଖରେ କେମିତି ଗେଲ ହେଉଛି, ଆଉ ଧନ ଏବେ କେମିତି ଏଇଠି ବସିଲା। ଦେଖନ୍ତୁ ଏଇଠି ମାଙ୍କଡ଼ଟି କେମିତି ପାଣି ପିଉଛି। ବହୁତ ସୁନ୍ଦର ଲାଗିଲା ଏଇ ଦୃଶ୍ୟଟି ଦେଖି, ମୁଁ ଭିଡ଼ିଓ କରିଦେଇଥିଲି। କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ କହିବେ। ସେ ପଳେଇଲା ସାଙ୍ଗେ ସାଙ୍ଗେ। ଏଇଠି ଆଉ ଗୋଟେ ମାଙ୍କଡ଼ ବସିଛି। ଏଇଠି ଗୋଟେ ମଜା ଜିନିଷ ଦେଖନ୍ତୁ, ଗୋଟେ ମାଙ୍କଡ଼ ଆଉ ଗୋଟେ ମାଙ୍କଡ଼ର ଉକୁଣି ବାଛୁଛି। ସାଙ୍ଗମାନେ, ମୋ ଯଦି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ନା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।